ପିଲାମାନେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁଡ଼ିଆ ଲାଇଫ୍ ଜେକେ ସି କ୍ରିଏସନ୍ କେକେ କେକକୁ ସ୍ୱାଗତ। ଆଜି ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ପୂର୍ବ କ୍ଲାସ୍ରେ ଆମେ ପଲିନୋମିଆଲ୍ର ବା ଆମର ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପଲିନୋମିଆଲ୍ର ଯୋଗ ବିଷୟରେ ସମ୍ୟକ ଧାରଣା ପାଇଥିଲେ। ବର୍ତ୍ତମାନ ଆମେ ଅନୁଶୀଳନୀ ଯୋଗ ବିଷୟରେ ଧାରଣା ପାଇଥିଲେ। ବର୍ତ୍ତମାନ ଅନୁଶୀଳନୀ 3B ଷ୍ଟାର୍ଟ କରିବା ପୂର୍ବରୁ ଆମେ ତା'ର ଫଣ୍ଡାମେଣ୍ଟାଲ୍ ଉପରେ କିଛି ସମ୍ୟକ ଧାରଣା ପାଇବା। ପ୍ରଥମେ ଆମେ ଲେଖିବା ପଲିନୋମିଆଲ୍ର ବିୟୋଗ, ଯେମିତିକି ଆମେ କିଛି ପଲିନୋମିଆଲ୍ ଗୁଡ଼ିକୁ ଲେଖିବା, ଯେମିତିକି ଆମର x5, x4, x3, x2 ଏମିତି ସବୁ ପଲିନୋମିଆଲ୍ ଗୁଡ଼ିକୁ ଲେଖିବା। ତ ଆମେ ଯେତେବେଳେ ପଲିନୋମିଆଲ୍ ଗୁଡ଼ିକୁ ଲେଖୁଛନ୍ତି କ'ଣ ନା ଆମେ ତା'ର ବଡ଼ ଘାତରୁ ସାନ ଘାତକୁ ତା'ପରେ କ'ଣ କ'ଣ ଡଟ୍ ଡଟ୍ ଦେଇକି ଆମେ ଲାଷ୍ଟକୁ କ'ଣ ଲେଖୁଛନ୍ତି, ସଂଖ୍ୟା ଲେଖୁଛନ୍ତି। ପ୍ରଥମେ x5+x ମାନେ ଯାହା ବି ଥିବ ତା'ର ସହଗ ସହିତ ସେହି ସଂଖ୍ୟା ଗୁଡ଼ିକୁ ଲେଖୁଛନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା, ପଲିନୋମିଆଲ୍ର ବିୟୋଗ ବିଷୟରେ ତା'ର ଧାଡ଼ି ପ୍ରଣାଳୀ ଶିଖିବା ଆଉ ତା'ର ସ୍ତମ୍ଭ ପ୍ରଣାଳୀ ମଧ୍ୟ ଶିଖିବା। ପ୍ରଥମେ ଆମେ ଧାଡ଼ି ପ୍ରଣାଳୀ ଶିଖିବା। ଆମର ଯେମିତି ଯୋଗ ପ୍ରକ୍ରିୟା ହେଉଛି ସେହିପରି ଭାବରେ ଆମର ବିୟୋଗ ଫଳ ମଧ୍ୟ ସେହିପରି ଭାବରେ ଆମେ ପଲିନୋମିଆଲ୍ର ନିର୍ଣ୍ଣୟ କରିପାରିବା। ଯେମିତିକି ଆମେ ନେବା x2+7x+6, ଲେକିନ୍ ଆମେ କ'ଣ ନା ଆମେ ଯେତେବେଳେ ଧାଡ଼ି ପ୍ରଣାଳୀ ମାଧ୍ୟମରେ ବିୟୋଗ କରୁଛନ୍ତି ସେତେବେଳେ ଆମକୁ 2 ଯେଉଁ ପଲିନୋମିଆଲ୍ ଦିଆଯାଇଥିବ ସେହି 2 ପଲିନୋମିଆଲ୍ ମଧ୍ୟରେ ଯେଉଁ ଆମେ ବନ୍ଧନୀ ଦେବା କି ନାହିଁ ସେହି ବନ୍ଧନୀକୁ ଆମେ ଦୃଷ୍ଟି ଦେଇକି କରିବା। କ'ଣ ପାଇଁ ନା ମନେକର ଏଠି ଆମେ x²+7x+6 ଲେଖିଲେ, ବିଚ୍ରେ ଆମେ କ'ଣ ଦେଲେ ନା ଆମର ମାଇନସ୍ ଦେଲେ ବା ଫେଡ଼ାଣ ଦେଲେ, ଏପଟେ କ'ଣ ଲେଖିବା x²-6x+5। ତ ଏଠି ଆମେ କ'ଣ କରିବା ନା ସେକେଣ୍ଡ ଟର୍ମ ନେବା, ସେକେଣ୍ଡ ପଲିନୋମିଆଲ୍ ଯେତେବେଳେ ଲେଖିବା ସେଇଟାକୁ ଆମେ ଭଲସେ ଦୃଷ୍ଟି ଦେଇକି ଲେଖିବା। କ'ଣ ପାଇଁ ନା ଏଠି କ'ଣ ହେବ ନା ଯେତେବେଳେ କି ଆମେ ଦ୍ୱିତୀୟ ସହିତ ତା'ର ମାଇନସ୍ଟା କ'ଣ ହେବ, ଗୁଣନ ହେବ, ସେତେବେଳେ ତା'ର ସାଇନ୍ ଚେଞ୍ଜ ହୋଇଯିବ। ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ତ ଆମର ଆଗ ପଲିନୋମିଆଲ୍ଟା ପ୍ରଥମ ପଲିନୋମିଆଲ୍ଟା ଯେମିତି ଅଛି ସେମିତି ରହିବ। କ'ଣ ଲେଖିବା ନା x²+7x+6। ତ ଏଇଠି ଆମେ ବନ୍ଧନୀ ହଟାଇଦେବା, ତା'ପରେ ମାଇନସ୍ ଦେବା। ମାଇନସ୍କୁ କ'ଣ କରିବା, ମାଇନସ୍କୁ x² ସହିତ ଗୁଣନ କରିବା। ତ ଏଇଠି ପ୍ଲସ୍ ହେଇକି ଅଛି, ତ ମାଇନସ୍କୁ ପ୍ଲସ୍ ସହିତ ଗୁଣନ କଲେ କ'ଣ ହେଇଯିବ ଆମର ମାଇନସ୍, ମାଇନସ୍ x² ଦେନ୍ ଏଇଠି ମାଇନସ୍, ପୁଣି ଏଇଠି ବି ମାଇନସ୍ ଅଛି, ତ ଏଥିରେ ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯିବ ପ୍ଲସ୍, ଦେନ୍ 6x, ଦେନ୍ ମାଇନସ୍କୁ ପ୍ଲସ୍ରେ ଗୁଣିଲେ କ'ଣ ହେବ, ପୁଣି ଥରେ ମାଇନସ୍, ତେଣୁ -5। ତ ବର୍ତ୍ତମାନ ଆମେ ସଦୃଶ ପଦଗୁଡ଼ିକୁ ଗୋଟେ ସାଇଡ଼୍ କରିଦେବା। x² ଅଛି ଏଠି, -x², ତେଣୁ ଏଇଠି କ୍ୟାନସଲ୍ ହେଇଯିବ, ଆଉ କିଛି ତ ରହିବନି। ଆଉ କ'ଣ ରହିଲା, ବର୍ତ୍ତମାନ ଆମେ ଏକ୍ସର ଦେଖିବା, ଏକ୍ସର ସଦୃଶ ପଦ କିଏ, 7x ସଦୃଶ ପଦ କିଏ ଅଛି, 6x ତ ପ୍ଲସ୍ରେ ଅଛି, ତେଣୁ 6x ଲେଖିଦେବା। ଦେନ୍ କ'ଣ ଅଛି ନା ଧ୍ରୁବାଙ୍କ କିଏ ଅଛି, 6 ଅଛି, ଏଇଠି କେତେ ଅଛି, -5 ଅଛି। ତ ଆମେ ଏଠି କ'ଣ ଲେଖିଦେବା, 7x 6x ପ୍ଲସ୍ କଲେ କେତେ ହେଇଯିବ ଆମର 13x+1। ବର୍ତ୍ତମାନ ଆମେ ଧାଡ଼ି ପ୍ରଣାଳୀ ସାହାଯ୍ୟରେ କ'ଣ କରିଲେ, ବିୟୋଗଫଳ ନିର୍ଣ୍ଣୟ କରିବୁ। ସେହିପରି ଭାବରେ ଆମେ ସ୍ତମ୍ଭ ପ୍ରଣାଳୀ ଦେଖିବା, ଏଇ ବିୟୋଗ ଯେପରି କରିଥିଲେ ବା ଆମର ଯୋଗ ପ୍ରକ୍ରିୟା ଯେଉଁଭଳି ଭାବରେ କରିଥିଲେ ସେହିପରି ଭାବରେ ଆମର ବିୟୋଗ ପ୍ରକ୍ରିୟା ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ସ୍ତମ୍ଭ ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ ସାହାଯ୍ୟରେ ବିୟୋଗ ଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ପଲିନୋମିଆଲ୍ 2 ପଲିନୋମିଆଲ୍କୁ ସ୍ତମ୍ଭ ପ୍ରଣାଳୀ ସାହାଯ୍ୟରେ ଲେଖିଦେବା। ପ୍ରଥମେ କ'ଣ ଲେଖିବା ନା ଆମର 2x²+3x-5 ଅଛି। ବର୍ତ୍ତମାନ ଏବେ ଦ୍ୱିତୀୟ ପଲିନୋମିଆଲ୍ର ସଦୃଶ ପଦଗୁଡ଼ିକୁ ତା'ର ସଦୃଶ ପଦ ସିଧା ଲେଖିବା। ଏଠି x² ଅଛି, ଏଠି x² ଅଛି, ତେଣୁ x² ପାଖରେ ରଖିଦେବା। ବର୍ତ୍ତମାନ -8x ଅଛି, ତ ଏଇଠି କ'ଣ ରହିବ, -8x, ଦେନ୍ ଏଇଠି +6। କ'ଣ ରଖିବା, ଆମେ ବିୟୋଗ ଫଳ ନିର୍ଣ୍ଣୟ କରୁଛୁ, ତେଣୁ ଆମେ ବିୟୋଗ ଫଳର ସାଇନ୍ ଦେଇଦେବା। ଏଠି କ'ଣ ହେଇଯିବ, 2x²-x² ଥିବା, ତ ଏଇଠି ମାଇନସ୍ ହେଇଯିବ 2-1x², ଦେନ୍ ଏଇଠି ପ୍ଲସ୍ ଅଛି, +3। ତା'ପରେ ଏଇଠି କ'ଣ ଅଛି, ଏଇଠି -টাই ମାଇନସ୍ ସହିତ ଗୁଣନ ହେଇଗଲେ କ'ଣ ହେଇଯିବ, ପ୍ଲସ୍ ଏଇଠି ହେଇଯିବ। ତ ଏକ୍ସକୁ ଏକ୍ସ ଲେଖିଦେବା, ଦେନ୍ ଫାଷ୍ଟଟା କ'ଣ ଅଛି, ମାଇନସ୍, ତେଣୁ ପ୍ଲସ୍କୁ ଲେଖିଦେଇଥିବେ -5। ଏଇଟା କ'ଣ ଅଛି, ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେଇଯିବ, ମାଇନସ୍। ବର୍ତ୍ତମାନ ଆମେ ଲେଖିବା ବିୟୋଗ କରିକି 2-1 ବୋଲେ କେତେ, 1/x², ଦେନ୍ 3-8 ପ୍ଲସ୍ କଲେ 11x, ଦେନ୍ -5କୁ -6 କଲେ -11। ଏହିପରି ଭାବରେ ଆମେ କ'ଣ କରିପାରିଲେ ନା ବିୟୋଗ ଫଳ ନିର୍ଣ୍ଣୟ କରିପାରିଲେ, ବୁଝିଲା। ସେହିପରି ଭାବରେ ଆମେ ସ୍ତମ୍ଭ ପ୍ରଣାଳୀ ସାହାଯ୍ୟରେ ଯୋଗଫଳ ମଧ୍ୟ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଅନୁଶୀଳନୀ 3B ଡିସ୍କସନ୍ କରିବା। ଅନୁଶୀଳନୀ 3B ବିଷୟରେ ପଢ଼ିବା। ଦେଖ, ପ୍ରଥମେ 1 କ'ଣ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଏଠି କ'ଣ ଦେଇଛି, 5x-3x, ଦେନ୍ 5x+-(-) ଦେଇଛି। ତ ଏଠି କ'ଣ ଦେଇଛି, ପ୍ଲସ୍ଟା ଦେଇଛି, ତେଣୁ ଏଇଠୁ ଆମେ ଦେଖିବା 3ର ଭାଲ୍ୟୁଟା କେତେ, -3 ଅଛି, ତେଣୁ ଆମେ ଏଠି କ'ଣ ଲେଖିଦେବା, ପୁଟ୍ କରିବା -3x, ବୁଝିଲା। ପୁଣି ଏଇଠି କ'ଣ ହେବ, 5x ଅଛି, ତେଣୁ ଏଇଠି ଆମେ ଲେଖିଦେବା 5x, ପ୍ଲସ୍ ପ୍ଲସ୍କୁ ପ୍ଲସ୍ ରହିବ, -3x। ଦେନ୍ 5x -3x କଲେ କେତେ ରହିବ, ଆମର 2x ରହିବ, କେତେ 2x ରହିବ। ଦେନ୍ ସେକେଣ୍ଡ ବିଟ୍, 3x --2x, ତ 3x ଥ୍ରୀ ଏକ୍ସ ଲେଖିଦେବା, --, କ'ଣ ହେଇଯିବ, ପ୍ଲସ୍ 2x 2x, ବୁଝିଲା। ବର୍ତ୍ତମାନ ଆମେ କ'ଣ ନା ଏକ୍ସଟ୍ରା ସହଗଡ଼ାକୁ ଏକ୍ସଟ୍ରାକୁ ଲେଖିଦେବା, ତା'ପରେ ତା'ର ସହଗ ଗୁଡ଼ିକୁ ଲେଖିବା, 3+2 କେତେ ହେଇଯିବ, ଏଇଟା 5x। ତ ଏଠି ଆମେ କ'ଣ ଲେଖିପାରିବା, 5x ବୋଲିକି ଆମେ ସୂଚାଇ ପାରିବା। ବର୍ତ୍ତମାନ 3B ଦେଖ, -2x ଅଛି, -3x ଅଛି, -2x ଅଛି, -3x ଅଛି, ତେଣୁ -2x ଲେଖିଦେବା, ପ୍ଲସ୍ ଅଛି ମାନେ ଏଠି କ'ଣ ଲେଖିବା, -3x ବୋଲି ଲେଖିଦେବା। ଦେନ୍ -2x-3, -2 ଲେଖିବା, -3 ବୋଲି ମଧ୍ୟ ଲେଖିବା। -2-3 କେତେ ହେଇଯିବ, -5x, କ'ଣ ହେଇଯିବ, -5x। ଦେନ୍ 4B 2 ଅଛି, 2+3x-3
ବନ୍ଧନୀ ମଧ୍ୟରେ ଅଛି, ତେଣୁ ଏଇଠି କ'ଣ ହେଇଯିବ, ସାଇନ୍ ଚେଞ୍ଜ ହେବ, ଥ୍ରୀ ମାଇନସ୍ ଟୁ ଏକ୍ସ, ତାପରେ ଟୁକୁ ଟୁ ରହିଲା, ପ୍ଲସ୍ ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ରହିଲା, ଏଠି କ'ଣ ହେଇଯିବ, ପ୍ଲସ୍ ଅଛି, ତେଣୁ ଏଇଟା କ'ଣ ହେଇଯିବ, ମାଇନସ୍ଟା ସେ ଭିତରେ ଗୁଣନ ହେଇଯିବ, ମାଇନସ୍ ଥ୍ରୀ ପ୍ଲସ୍ ଟୁ ଏକ୍ସ, ତ ଆମେ ଏଠି ଲେଖିଦେବା ଟୁ ଏକ୍ସ ମାଇନସ୍ ଥ୍ରୀ ବୋଲି ଲେଖିବା, କ'ଣ ପାଇଁ ନା ଏ ମାଇନସ୍ଟା ଯେହେତୁ ଏ ଭିତରେ ଗୁଣନ ହେଇକି ଅଛି, ତେଣୁ ପ୍ଲସ୍ ଲେଖା ହେଇଗଲା, ଏଠି କ'ଣ ହେଇଯିବ, ମାଇନସ୍, ଏଇଠି ମାଇନସ୍ ଟୁ ଏକ୍ସ ଥିଲା, ତେଣୁ ଏ ମାଇନସ୍ ତା ସହିତ ଗୁଣନ ହେଇକି ପ୍ଲସ୍ ଟୁ ଏକ୍ସ ହେଇଯିବ। ବର୍ତ୍ତମାନ ଆମେ ସଂଖ୍ୟା ଧ୍ରୁବକ ଗୁଡ଼ିକୁ ଗୋଟେ ସାଇଡ଼ ରଖିଥିବା, ସଦୃଶ ପଦ ଗୁଡ଼ିକୁ ଆଉ ଗୋଟେ, ତ ଏଇଠି ଦେଖ ଟୁ ଅଛି, ମାଇନସ୍ ଥ୍ରୀକୁ ମାଇନସ୍ ଥ୍ରୀ ଆ ପାଖରେ ରଖିଦେବା, ଆଉ କ'ଣ ରହିଲା, ଥ୍ରୀ ଏକ୍ସ ପ୍ଲସ୍ ଟୁ ଏକ୍ସ, ତ ଏଇଠି ଲେଖିଦେବା ଥ୍ରୀ ଏକ୍ସ ପ୍ଲସ୍ ଟୁ ଏକ୍ସ। ବର୍ତ୍ତମାନ ଆମେ ଲେଖିବା ଟୁ ମାଇନସ୍ ଥ୍ରୀ କେତେ ହେଇଯିବ, ମାଇନସ୍ ୱାନ୍, ଏଇଠି କ'ଣ ଅଛି, ଥ୍ରୀ ଏକ୍ସ ପ୍ଲସ୍ ଟୁ ଏକ୍ସ ଫାଇଭ୍ ଏକ୍ସ, ମାଇନସ୍ ୱାନ୍ ପ୍ଲସ୍ ଫାଇଭ୍ ଏକ୍ସ, ବୁଝିଲା, ଭଲସେ ଦେଖନ୍ତୁ। ବର୍ତ୍ତମାନ ଫିଫ୍ଥ ବିଟ୍ ଦେଖିବେ, ଏକ୍ସ ମାଇନସ୍ ଫୋର୍ ମାଇନସ୍ ମାଇନସ୍ ଥ୍ରୀ ଏକ୍ସ ପ୍ଲସ୍ ଟୁ, ତ ଏକ୍ସ ମାଇନସ୍ ଫୋର୍, ଏ ମାଇନସ୍ଟା ପୁଣି ଥରେ ଏଇଠି ଗୁଣନ ହେଇଯିବ, କ'ଣ ହେଇଯିବ ନା ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ, ତାପରେ ପ୍ଲସ୍ ଟୁଟା ମାଇନସ୍ ଟୁ ହେଇଯିବ, ବୁଝିଲା। ତାପରେ ଲେଖିବା ଏକ୍ସକୁ ଏକ୍ସ ସହିତ, ତାପରେ ଥ୍ରୀ ଏକ୍ସଟାକୁ ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ, ଦେନ୍ ଏଇଟା କ'ଣ ହେଇଯିବ, ମାଇନସ୍ ଫୋର୍ ମାଇନସ୍ ଟୁ, ଏଇଠି ଲେଖିଦେବା ମାଇନସ୍ ଫୋର୍ ମାଇନସ୍ ଟୁ, ବୁଝିଲା। ବର୍ତ୍ତମାନ ଆମେ ଏଇଠି ଲେଖିଦେବା ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ କେତେ ହେଇଯିବ ନା ଫୋର୍ ଏକ୍ସ, ଫୋର୍ ଏକ୍ସ ମାଇନସ୍ ଫୋର୍ ମାଇନସ୍ ଟୁ କେତେ ହେଇଯିବ ମାଇନସ୍ ସିକ୍ସ, ଆଉ ଆମେ ଏଇଠି ବି ଲେଖିପାରିବା ମାଇନସ୍ ଫୋର୍ ଏକ୍ସ ମାଇନସ୍ ସିକ୍ସ ବୋଲି ମଧ୍ୟ ତାକୁ ଆମେ ଲେଖିପାରିବା। ବର୍ତ୍ତମାନ ଆମେ ଦୁଇ ନମ୍ବରକୁ ବର୍ତ୍ତମାନ ଟୁ ନମ୍ବରର ଫାର୍ଷ୍ଟ ବିଟ୍ ଦେଖିବା, ଟୁଏଲ୍ଭ ଏକ୍ସରୁ ନାଇନ୍ ଏକ୍ସକୁ ଆମେ କ'ଣ କରିବା, ବିୟୋଗ କରିବା, ତ କ'ଣ ଲେଖିଦେବା ଆମେ ଟୁଏଲ୍ଭ ଏକ୍ସ ମାଇନସ୍ ନାଇନ୍ ଏକ୍ସ, ତ କ'ଣ ହେଇଯିବ, ଟୁଏଲ୍ଭ ଏକ୍ସରୁ ନାଇନ୍ ଏକ୍ସ କଲେ ଆମର ରହିବ ଥ୍ରୀ ଏକ୍ସ, ତେଣୁ ଉତ୍ତର ଆମକୁ କ'ଣ ହେବ, ଥ୍ରୀ ଏକ୍ସ। ବର୍ତ୍ତମାନ ଟୁ ବିଟ୍ ଦେଖିବା, ଫାଇଭ୍ ଏକ୍ସରୁ ମାଇନସ୍ ଥ୍ରୀ ଏକ୍ସ, ତ ଫାଇଭ୍ ଏକ୍ସ ଲେଖିଦେବା, ଯେହେତୁ ମାଇନସ୍ ଥ୍ରୀ ଏକ୍ସ ଅଛି, ତେଣୁ ଆମେ ଏଇଠି କ'ଣ କରିବା, ବନ୍ଧନୀ ଆରମ୍ଭ କରିଦେବା, ବୁଝିଗଲା, ଯେହେତୁ ବିୟୋଗ ଅଛି ତେଣୁ ଆମେ ବିୟୋଗର ସାଇନ୍ ଦେଲେ, ତ କ'ଣ ଲେଖିବା ନା ଫାଇଭ୍ ଏକ୍ସ ମାଇନସ୍କୁ ମାଇନସ୍ରେ ଗୁଣନ କଲେ କ'ଣ ହେଇଯିବ, ପ୍ଲସ୍ ହେଇଯିବ, ତେଣୁ ଏଇଠି ଆଉ ରହିଲା କେତେ, ଥ୍ରୀ ଏକ୍ସ, ତେଣୁ ଉତ୍ତର କେତେ ହେଇଯିବ, ଏଇଟ୍ ଏକ୍ସ, ବୁଝିଲା ନା। ଥ୍ରୀ ବିଟ୍ ଦେଖିବା, ମାଇନସ୍ ଟୁ ଏକ୍ସରୁ ଥ୍ରୀ ଏକ୍ସ, ତ ମାଇନସ୍ ଟୁ ଏକ୍ସ ଲେଖିଦେବା, ତାପରେ ମାଇନସ୍ ଥ୍ରୀ ଏକ୍ସ, ବୁଝିଲା ନା। ତ ଏଇଠି ଦେଖ, ଏଇଠି କ'ଣ ଅଛି, ଦୁଇଟା ଜାଗାରେ ମାଇନସ୍ ଅଛି, ତେଣୁ ଏଇଟାକୁ ଦୁଇଟା ଯାକୁ ଆମେ କ'ଣ କରିବା, ପ୍ଲସ୍ କରିବା, କିନ୍ତୁ ମାଇନସ୍ର ସାଇନ୍ ଦେବା, କ'ଣ ଲେଖିବା ଆମେ ମାଇନସ୍ ଫାଇଭ୍ ଏକ୍ସ। ବର୍ତ୍ତମାନ ଫୋର୍ଥ ବିଟ୍, ମାଇନସ୍ ଫୋର୍ ଏକ୍ସରୁ ମାଇନସ୍ ସିକ୍ସ ଏକ୍ସ, ତ ରୁ ମାନେ ଫେରାଣ, ଦେନ୍ ମାଇନସ୍ ସିକ୍ସ ଏକ୍ସ, ବୁଝିଲା। ତ ଏଇଠି କ'ଣ ଲେଖିବା, ମାଇନସ୍ ଫୋର୍ ଏକ୍ସ, ପୁଣି ମାଇନସ୍ ମାଇନସ୍ କ'ଣ ହେଇଯିବ, ପ୍ଲସ୍ ସିକ୍ସ ଏକ୍ସ, ତ ଏଇଠି ବଡ଼ ନମ୍ବରଟା କ'ଣ ଅଛି, ପ୍ଲସ୍ରେ ଅଛି, ତେଣୁ ସିକ୍ସ ଏକ୍ସରୁ ଆମେ ମାଇନସ୍ ଫୋର୍ ଏକ୍ସକୁ କଲେ କେତେ ହେଇଯିବ ଆମର ଟୁ ଏକ୍ସ। ବର୍ତ୍ତମାନ ଫିଫ୍ଥ ବିଟ୍ ଦେଖିବା, ଏକ୍ସ ପ୍ଲସ୍ ଟୁରୁ ଥ୍ରୀ ଏକ୍ସ ପ୍ଲସ୍ ଟୁ, ତ ପ୍ରଥମେ ଆମେ ଲେଖିଦେବା ଏକ୍ସ ପ୍ଲସ୍ ଟୁ ଫେରାଣ ଥ୍ରୀ ଏକ୍ସ ପ୍ଲସ୍ ଟୁ, ବୁଝିଲା। ତ ଏଇଠି କ'ଣ ଲେଖିବା, ଏକ୍ସ ପ୍ଲସ୍ ଟୁ, ବନ୍ଧନୀୟକୁ ଆମେ କ'ଣ କରିବା, ଉଠେଇଦେବା, ମାଇନସ୍, ଏଇଟା ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି, ତେଣୁ ଏଇଠି କ'ଣ ହେଇଯିବ, ମାଇନସ୍ ଥ୍ରୀ ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍ କୁଣିଲେ ମାଇନସ୍ ମାଇନସ୍ ଟୁ, ବୁଝିଲା। ତ ଏକ୍ସ ଅଛି, ଏଇଠି ମାଇନସ୍ ଥ୍ରୀ ଏକ୍ସ ଅଛି, ତ ବିୟୋଗ କରିବା, ମାଇନସ୍ ଥ୍ରୀ ଏକ୍ସରୁ ପ୍ଲସ୍ ଏକ୍ସ କଲେ ମାଇନସ୍ ଟୁ ଏକ୍ସ, ଦେନ୍ ଏଇଠି କ'ଣ ହେଇଯିବ, ପ୍ଲସ୍ ଅଛି, ମାଇନସ୍ ଟୁ ଅଛି, ତେଣୁ ଏଇଟା କ୍ୟାନସଲ୍ ହେଇଯିବ, ତ ତା'ର ଭ୍ୟାଲୁ ହେଇଯିବ ଜିରୋ, ତେଣୁ ସେଇଟାକୁ ଆମେ ସେମିତି ଲେଖିଦେବା, ତା'ର ଭ୍ୟାଲୁ ଆସିଲା କେତେ, ମାଇନସ୍ ଟୁ ଏକ୍ସ, ଦେନ୍ ଥ୍ରୀରୁ ଏତିକି ଦେଖ, ଥ୍ରୀ ମାଇନସ୍ ଏକ୍ସ ସ୍କୋୟାର୍ ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍, ବୁଝିଲା ନା। ଥ୍ରୀ ମାଇନସ୍ ଏକ୍ସ ସ୍କୋୟାର୍, ଏକ୍ସ ସ୍କୋୟାର୍ ବର୍ତ୍ତମାନ ଆମେ ବନ୍ଧନ ଉଠେଇଦେବା, କ'ଣ ହେଇଯିବ, ମାଇନସ୍ ଏକ୍ସ ସ୍କୋୟାର୍, ଦେନ୍ ମାଇନସ୍ ଏକ୍ସ, ଦେନ୍ ମାଇନସ୍ ୱାନ୍, ତ ଏଠି କ'ଣ ଲେଖିଦେବା ଆମେ ତା'ର ଘାତ ଅନୁଯାୟୀ ସଜାଇଦେବା, ମାଇନସ୍ ଏକ୍ସ ସ୍କୋୟାର୍ ମାଇନସ୍ ଏକ୍ସ, ଥ୍ରୀ ମାଇନସ୍ ୱାନ୍ କେତେ ହେଇଯିବ, ପ୍ଲସ୍ ଟୁ, ବୁଝିଲା। ବର୍ତ୍ତମାନ ଆମେ ନେକ୍ସଟ ନମ୍ବର ଦେଖିବା, ବର୍ତ୍ତମାନ ସେଭେନ୍ଥ ବିଟ୍ ଦେଖିବା, ଟୁ ଏକ୍ସ ସ୍କୋୟାର୍ ମାଇନସ୍ ଟୁ ଏକ୍ସ ମାଇନସ୍ ଟୁରୁ ଏକ୍ସ ସ୍କୋୟାର୍ ପ୍ଲସ୍ ଟୁ ଏକ୍ସ ପ୍ଲସ୍ ଫୋର୍କୁ ଆମେ କ'ଣ କରିବା, ବିୟୋଗ କରିବା, ତ ଲେଖିଦେବା ପ୍ରଥମେ ଆମେ, ତ କ'ଣ କରିବା ଆମେ, ଟୁ ଏକ୍ସ ସ୍କୋୟାର୍ ମାଇନସ୍ ଟୁ ଏକ୍ସ ମାଇନସ୍ ଟୁ, ଦେନ୍ ବନ୍ଧନୀ ଉଠେଇ କ'ଣ ଲେଖିବା, ମାଇନସ୍ ଏକ୍ସ ସ୍କୋୟାର୍, ତ ଏଇଟା କ'ଣ ହେଇଯିବ, ମାଇନସ୍ ଟୁ ଏକ୍ସ, ଦେନ୍ ଏଇଟା କ'ଣ ହେଇଯିବ, ମାଇନସ୍ ଫୋର୍, ତ ଆମେ ଏବେ ସଦୃଶ ପଦଗୁଡ଼ିକୁ ଗୋଟେ ସାଇଡ଼ କରିଦେବା, ଟୁ ଏକ୍ସ ସ୍କୋୟାର୍ ମାଇନସ୍ ଏକ୍ସ ସ୍କୋୟାର୍ କଲେ କେତେ ରହିବ, ଆମର ଏକ୍ସ ସ୍କୋୟାର୍ ଡାଇରେକ୍ଟ ଲେଖିଦେବା, ମାଇନସ୍ ଟୁ ଏକ୍ସ ଅଛି, ଏଠି ମାଇନସ୍ ଟୁ ଏକ୍ସ, ମାଇନସ୍ ଟୁ ଏକ୍ସ ମାଇନସ୍ ଟୁ ଏକ୍ସ କେତେ ହେଇଯିବ, ଆମର ମାଇନସ୍ ଫୋର୍ ଏକ୍ସ ହେଇଯିବ, ଦେନ୍ ମାଇନସ୍ ଟୁ ମାଇନସ୍ ଫୋର୍ କେତେ ହେଇଯିବ, ଆମର ମାଇନସ୍ ସିକ୍ସ ହେଇଯିବ, ଆମର ଉତ୍ତର ହେଇଗଲା। ଥ୍ରୀ ନମ୍ବର ଦେଖିବା, ବିୟୋଗ ଫଳ ନିର୍ଣ୍ଣୟ କର, ୱାନ୍ ନମ୍ବର କ'ଣ ଦେଇଛି, ଟୁ ଏକ୍ସ ସ୍କୋୟାର୍, ଦେନ୍ ପ୍ଲସ୍ ଟୁ ଏକ୍ସରୁ କ'ଣ କହିଛି, ଟୁ ଏକ୍ସ ସ୍କୋୟାର୍କୁ ମାଇନସ୍ କରିବା, ତ ଲେଖିଦେବା ଆମେ ଟୁ ଏକ୍ସ ସ୍କୋୟାର୍ ପ୍ଲସ୍ ଟୁ ଏକ୍ସ, ଦେନ୍ ରୁ ମାନେ ମାଇନସ୍ ଟୁ ଏକ୍ସ ସ୍କୋୟାର୍, ତ କ'ଣ ହେଇଯିବ, ଟୁ ଏକ୍ସ ସ୍କୋୟାର୍ ପ୍ଲସ୍ ଟୁ ଏକ୍ସ ମାଇନସ୍ ଟୁ ଏକ୍ସ ସ୍କୋୟାର୍, ତ ଏଠି କ'ଣ ହେଇଯିବ, ଦେଖ ସହଗ ପଦ ବା ଆମର ସଦୃଶ ପଦଗୁଡ଼ିକୁ ଏକାଠି କରିଦେବା, ଏଇଠି ଟୁ ଏକ୍ସ ସ୍କୋୟାର୍ ପ୍ଲସ୍ରେ ଅଛି, ଏଠି ମାଇନସ୍ରେ ଅଛି, ତେଣୁ ଏ ଦୁଇଟା କ'ଣ ହେଇଯିବ, କ୍ୟାନସଲ୍ ହେଇଯିବ, ଆଉ କେତେ ରହିଲା, ଟୁ ଏକ୍ସ, ତ ଆମର ଉତ୍ତର କ'ଣ ହେଇଗଲା, ଟୁ ଏକ୍ସ। ଟୁ ବିଟ୍ ଦେଇଛି, ଫାଇଭ୍ ଏକ୍ସ ସ୍କୋୟାର୍ ପ୍ଲସ୍ ଥ୍ରୀ ଏକ୍ସରୁ ଏକ୍ସ ସ୍କୋୟାର୍ ପ୍ଲସ୍ ଥ୍ରୀ ଏକ୍ସକୁ ଆମେ କ'ଣ କରିବା, ମାଇନସ୍ କରିବା, ତ ଫାଇଭ୍ ଏକ୍ସ ସ୍କୋୟାର୍ ପ୍ଲସ୍ ଥ୍ରୀ ଏକ୍ସ ଦେନ୍ ମାଇନସ୍ ଏକ୍ସ ସ୍କୋୟାର୍ ପ୍ଲସ୍ ଥ୍ରୀ ଏକ୍ସ, ବୁଝିଲା। ତ ଏଠି କ'ଣ ହେଇଯିବ, ମାଇନସ୍ କଲେ କ'ଣ ହେଇଯିବ, ଫାଇଭ୍ ଏକ୍ସ ସ୍କୋୟାର୍ ପ୍ଲସ୍ ଥ୍ରୀ ଏକ୍ସ ଦେନ୍ ମାଇନସ୍କୁ ଆମେ ଗୁଣନ କରିବା ଭିତରେ ଏକ୍ସ ସ୍କୋୟାର୍ ମାଇନସ୍ ଥ୍ରୀ ଏକ୍ସ, ଏଇଠି ଦେଖ ପ୍ଲସ୍ ଥ୍ରୀ ଏକ୍ସ ଅଛି, ଏଠି ମାଇନସ୍ ଥ୍ରୀ ଏକ୍ସ ଅଛି, ତେଣୁ ଏଇଟା କ୍ୟାନସଲ୍ ହେଇଯିବ, ଆଉ କିଏ ରହିଲା ନା ଫାଇଭ୍ ଏକ୍ସ ସ୍କୋୟାର୍ ମାଇନସ୍ ଏକ୍ସ ସ୍କୋୟାର୍ ଅଛି, ତ ଏଠି କ'ଣ ଅଛି, ଫାଇଭ୍ ଏକ୍ସ ସ୍କୋୟାର୍ ମାଇନସ୍ ଏକ୍ସ ସ୍କୋୟାର୍ ମାଇନସ୍ କଲେ କ'ଣ ହେଇଯିବ, ଫୋର୍ ଏକ୍ସ ସ୍କୋୟାର୍, ତ ଆମର ଉତ୍ତର ପଳେଇ ଆସିଲା। ଥ୍ରୀର ଥ୍ରୀ ବିଟ୍ ଦେଖ, ଟୁ ଏକ୍ସ ସ୍କୋୟାର୍ ମାଇନସ୍ ଥ୍ରୀ ଏକ୍ସରୁ ଏକ୍ସ ସ୍କୋୟାର୍ ପ୍ଲସ୍ ଟୁ ଏକ୍ସକୁ ଆମେ ବିୟୋଗ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ବନ୍ଧନୀକୁ ଉଠେଇବା, ଟୁ ଏକ୍ସ ସ୍କୋୟାର୍ ମାଇନସ୍ ଟୁ ଏକ୍ସ
माइनस को गुणन करने भितर कौन है माइनस एक्स स्क्वायर माइनस टू एक्स तो ये कौन हम देख टू एक्स स्क्वायर अच्छे माइनस एक्स स्क्वायर अच्छे टू एक्स स्क्वायर माइनस एक्स स्क्वायर गले कहते हैं एक्स स्क्वायर माइनस टू एक्स कौन हो फोर एक्स तो उत्तर कौन आसा एक्स स्क्वायर माइनस फोर एक्स फोर्थ भी देखिए थ्री एक्स स्क्वायर प्लस थ्री एक्स प्लस टू रू एक्स स्क्वायर प्लस थ्री एक्स माइनस टू को आम कौन करवा माइनस करवा बंधन उठेदे आम थ्री एक्स स्क्वायर प्लस थ्री एक्स प्लस टू लिखीदे बर्तमान बंधन उठिले कौन हम माइनस एक्स स्क्वायर यहाँ गुणन हो भर माइनस थ्री एक्स यहाँ माइनस माइनस कौन हो प्लस टू बुझल देन थ्री एक्स स्क्वायर सदृश पद सहित सदृश पद थ्री एक्स स्क्वायर माइनस एक्स स्क्वायर गले कहते टू एक्स स्क्वायर थ्री एक्स अच्छे माइनस थ्री एक्स अच्छे तेनाली दुटा कैनसल हो प्लस टू अच्छे प्लस टू अच्छे कौन हो प्लस फोर हो देखो फाइव फिफ्थ भी टू एक्स स्क्वायर माइनस फाइव एक्स माइनस वन रू एक्स स्क्वायर प्लस फाइव एक्स माइनस वन को आम कौन करवा तो आम कौन करवा वियोग करवा टू एक्स स्क्वायर माइनस फाइव एक्स माइनस वन तो बंधन उठेदे आम माइनस एक्स स्क्वायर माइनस फाइव एक्स एटा कौन है माइनस माइनस प्लस वन हो तो ये कौन करवा ना सदृश पद सहित सदृश पदर वियोग करवा जोगफल करवा टू एक्स स्क्वायर माइनस एक्स स्क्वायर गले कहते एक्स स्क्वायर माइनस फाइव एक्स अच्छे माइनस फाइव एक्स अच्छे टेन एक्स हो तेनाली माइनस वन माइनस वन माइनस वन को प्लस वन कौन हो कैनसल हो तो आम उत्तर पड़े एक्स स्क्वायर माइनस टेन एक्स तो बेटे देखिए आम फोर एक्स प्लस फोर प्लस थ्री एक्स टू एक्स स्क्वायर प्लस एक्स क्यू रू आम पॉलीनोमियल को आम कौन करवा वियोग करवा प्रथम ए माइनस टू को आम भितर बंधन उठे लिखीद माइनस एक्स क्यू प्लस माइनस टू एक्स स्क्वायर एट कौन है माइनस माइनस प्लस थ्री एक्स देन माइनस माइनस प्लस फोर बुझला तो ये कौन करवा देखा आम सदृश पद सहित सदृश पद को देखा ये कौन अच्छे प्लस टू एक्स स्क्वायर अच्छे माइनस टू एक्स स्क्वायर तेनाली कैनसल हो प्लस एक्स क्यू अच्छे माइनस एक्स क्यू तेनाली दुटा भी कैनसल हो आउ कौन रहा ना आम रहा फोर अच्छे फोर अच्छी फोर फोर कौन होट हम तो एट प्लस सिक्स एक्स हम थ्री एक्स प्लस कल के आम सिक्स एक्स तो आम कौन करवा घात अनुजाई सजाई देवा सिक्स एक्स प्लस एट फिट्रे आम कौन देखा प्रथम पॉलीनोमियल द्वितीय पॉलीनोमियल को वियोग करवा तो मझे बंधन अच्छे मैंने से अनुसार उठेबा तो हटेदे आम माइनस एक्स क्यू दे माइनस ट्वेंटी एक्स माइनस माइनस प्लस तो ये कौन हो प्लसटा अच्छे ये कौन हो माइनस थ्री रोक बुझला बर्तमान आम सदृश पद सहित सदृश पद वियोग करवा ये कौन अच्छी टू एक्स क्यू अच्छे ये माइनस एक्स क्यू तेनाली वियोग कले के आम एक्स क्यू रेन ये कौन करवा एक्स स्क्वायर खाता अनुजाई आम बड़ खात सान खाता अनुसार सजाइबा तेनाली टू एक्स स्क्वायर अच्छे तेनाली एक्स स्क्वायर अच्छे माइनस टू एक्स स्क्वायर प्लस एक्स स्क्वायर कले के हम ना आम माइनस एक्स स्क्वायर रेन आम कौन ना एक्स को ना एक्स अच्छे माइनस टेन एक्स ये कौन अच्छे माइनस ट्वेंटी एक्स तेनाली कौन होमर माइनस माइनस कौन हो प्लस करवा कि सैन टा आम रही है माइनस तेना थर्टी एक्स हो बर्तन ध्रुव सहित माइनस फाइव अच्छे माइनस थ्री अच्छे तो कौन हो माइनस एट तो आम उत्तर आसा कौन एक्स एक्स क्यू माइनस एक्स स्क्वायर माइनस थर्टी एक्स माइनस एट बर्तन जदि आम यही नुआ नुआ भिड देखा चाहूँ तेल आपने चैनल को लाइक सेयार सब्सक्राइब करने को जमार भूल निजी रोचे जय जगन्नाथ।